ବିଷୟ ମତେ ଗୋଟେ କଥା କୁହ, ଗୋଟେ ପୁଅଟେ କଷ୍ଟ କାହିଁକି କରୁ? କାହିଁକି ନା ଗୋଟେ ପୁଅ ପାଖରେ ହୃଦୟ ଥାଏ, ଗୋଟେ ଝିଅ ପାଖରେ କେବେ ହୃଦୟ ନଥାଏ। ଏଇଟା ସମସ୍ତ ଝିଅ ପାଇଁକା ନୁହଁ। ମୁଁ ଯେତିକି ଅନୁଭବ କରିଛି ଆଉ ଯେତିକି ମୁଁ ବୁଝିଛି, ତ ଯଦି ମୁଁ କହିବି, ଆଉ ଗୋଟେ ହୃଦୟ ପାଇଁ ମଣିଷ ପୁଅ ହିଁ ହେଇପାରେ, ଝିଅ କେବେ ହେଇପାରିବନି। ଏ କଥା ତମକୁ କୌଣସି ପ୍ରକାର କଷ୍ଟ ଲାଗିପାରେ, କିନ୍ତୁ ପୁଅ ଯଦି ଗୋଟେ ଝିଅ ପାଇଁ କାନ୍ଦେ, ତା କାନ୍ଦର ମୂଲ୍ୟ କେବଳ ସିଏ ତାକୁ ଅଭିମାନରେ ହିଁ ଭାବେ କି ଅଭିନୟରେ ଭାବେ। ଅଭିନୟରେ ବୋଧେ କିନ୍ତୁ ଅଭିନୟ ଗୋଟେ ମଣିଷ ସେ ଜାଗାରେ କରିପାରେ ଯୋଉଠି ସେ ତାର ଅଭିମାନ, ତାର ପ୍ରତ୍ୟେକଟି କହିଥିବା କଥା ଆଉ ତାର ପ୍ରତ୍ୟେକଟି ହୃଦୟର କଥା ସେ ସେଇଠି କହିପାରେ, ସେଇଠି ହିଁ ଅଭିମାନ କରିପାରେ। ଭାଇ ଯଦି ମୁଁ ଅଭିମାନ କରିପାରୁଛି, ମୁଁ ସାଦା ଭାଇ ଆଗରେ କରିପାରୁଛି, କାହିଁକି ନା ମୋ ପାଖରେ ହୃଦୟର ମୂଲ୍ୟ, ହୃଦୟ କହୁଥିବା ମୂଲ୍ୟ ବଡ ହେଇନପାରେ, କିନ୍ତୁ ମୋ ଭାଇ ମୋ ପାଇଁ ବଡ। ମୋ ଭାଇ ମୋ ପାଇଁ ସବୁବେଳେ ବଡ।